ଆଉ ନାହାନ୍ତି ଯାତ୍ରା ଜଗତର ଦାଦଶା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଭିକୁ ସେଠ। ଆଜି ସମସ୍ତଙ୍କୁ କନ୍ଦେଇ ଆରପାରିକି ଚାଲିଯାଇଛନ୍ତି ମହେନ୍ଦ୍ର ଦାସ ଓରଫ ଭିକୁ ସେଠ। ଶାଗୁଣା ବସିଛି ଡେଣା ମେଲାଇରେ ଖୁମ୍ପି ଦେଲୁ ଭଲ କଲୁ ଡାଇଲଗ୍ ଆଜି ବି ଚର୍ଚ୍ଚା ହୁଏ। ସମସ୍ତଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଭିକୁ ସେଠ ଓରଫ ମହେନ୍ଦ୍ର ଦାସ ଆଉ କାହାକୁ ଖୁମ୍ପିବେନି, ସବୁଦିନ ପାଇଁ ନିସ୍ତେଜ ହୋଇଯାଇଛନ୍ତି। ଚୌଦ୍ୱାର ସ୍ଥିତ ବାସଭବନରେ ହୃଦଘାତରେ ଭିକୁ ସେଠ ଚାଲିଯାଇଛନ୍ତି। ତାଙ୍କୁ ମାତ୍ର 55 ବର୍ଷ ବୟସ ହୋଇଥିଲା ମୃତ୍ୟୁ ବେଳକୁ। ସୂଚନା ଥାଉ କି, ଏହି ଶାଗୁଣା ବସିଛି ଡେଣା ମେଲାଇ ପରେ ରାତାରାତି ମହେନ୍ଦ୍ର ଦାସ ଭିକୁ ସେଠ ନାଁରେ ପରିଚିତ ହୋଇଯାଇଥିଲେ। 90 ଦଶକରେ ଜଲିଉଡ୍ ଷ୍ଟାର ମହେନ୍ଦ୍ର ଦାସ ସମସ୍ତଙ୍କ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ବିଶେଷ କରି ଯାତ୍ରାରେ ନାୟକ ଅପେକ୍ଷା ଖଳନାୟକର ନୂଆ ଦମଦାର ଅଭିନୟ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିଲା। ପ୍ରଥମେ ସେ ଚଳଚ୍ଚିତ୍ର ଯଶୋଦାରେ ଅଭିନୟ କରୁଥିଲେ ଏବଂ ପରେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ। ଆଉ ଚଳଚ୍ଚିତ୍ରକୁ ଫେରିନଥିଲେ, କିନ୍ତୁ ଯାତ୍ରାରେ ପୂରା ହଇଚଇ ସୃଷ୍ଟି କରିଦେଇଥିଲେ। ନିକଟରେ 2019 ଖଣ୍ଡଗିରିରେ ପୁଣି ଶାଗୁଣା ଫେରିଛି ନାମକ ନାଟକରେ ସେ ପାର୍ବତୀ ଗଣନାଟ୍ୟରେ ବି ଖଣ୍ଡଗିରିରେ ଚାର୍ ଚାନ୍ଦ ଲଗାଇ ଦେଇଥିଲେ। ମହେନ୍ଦ୍ରଙ୍କ ମୃତ୍ୟୁରେ ଯାତ୍ରା ଜଗତରେ ଗଭୀର ଶୋକ ଖେଳିଯାଇଛି।